ସ୍କୁଲ ପାଲଟିଛି ଶିକ୍ଷା ଓ ସଚେତନତାର ମନ୍ଦିର। ଫାଟକ ସମ୍ମୁଖରେ ଗାନ୍ଧୀ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥାନିତ ହୋଇଥିବା ବେଳେ ପରିସରରେ ସଜା ହୋଇ ରହିଛି ମହାପୁରୁଷମାନଙ୍କ ତୈଳଚିତ୍ର। ସଫଳ ବିଦ୍ୟାର୍ଥୀଙ୍କ ସୂଚନା ଓ ଫଟୋ ସହିତ କ୍ୟାମ୍ପସରେ ସ୍ଥାନ ପାଇଛି ଔଷଧୀୟ ବୃକ୍ଷଲତା ଉଦ୍ୟାନ। ଉଦ୍ୟାନରେ ତୁଳସୀ, ଅପରାଜିତା, ଘିକୁଆଁରୀ, ବେଲ ଓ ଅଁଳା ଆଦି ଅନେକ ପ୍ରଜାତିର ଚାରା ରୋପିତ ହୋଇଥିବା ବେଳେ ପାଖରେ ଫଳକ ଜରିଆରେ ଦିଆଯାଇଛି ଗଛଗୁଡ଼ିକର ପରିଚୟ। ଅଙ୍କ ଅକ୍ଷରର ଚିତ୍ରଗୁଡ଼ିକୁ ଗୋଟିଏ ଜାଗାରେ ପ୍ରଦର୍ଶିତ କରାଯାଇ ଶୀର୍ଷକ ଲେଖାଯାଇଛି ଶବ୍ଦ ଭଣ୍ଡାର ଓ ଗଣଗଣିରୁ ଗଣିତ। ଏ ବିଦ୍ୟାର୍ଥୀଙ୍କୁ ବେଶ ଆକର୍ଷିତ କରିବାରେ ଖୋରାକ ଯୋଗାଇଛି। ବିଦ୍ୟାଳୟ ପରିସରରେ କେଉଁଠି ଦେଶ ପାଇଁ ଆତ୍ମବଳି ଦେଇଥିବା ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି ତ କେଉଁଠି ସ୍ୱାସ୍ଥ୍ୟ ଅଭ୍ୟାସ ପାଇଁ ରହିଛି ସଚେତନତାର ମଣ୍ଡପ। ଏଭଳି ଭାବେ ନିଆରା ପରିବେଶ ତିଆରି କରିଛି ଭଦ୍ରକ ବ୍ଲକ ଚରମ୍ପା ପଞ୍ଚାୟତ ଅନ୍ତର୍ଗତ ଥୋରଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ରାଜ୍ୟରେ ଏବେ ବିଦ୍ୟାଳୟ ଭିତ୍ତିଭୂମି ପାଇଁ ପ୍ରୟାସ ଚାଲିଥିବା ବେଳେ ଏହି ସ୍କୁଲ କିନ୍ତୁ ଗୁଣାତ୍ମକ ଶିକ୍ଷା ପାଇଁ ପ୍ରଯତ୍ନ କରି ସଫଳତା ପାଇଛି। ଦିନେ ବିଦ୍ୟାଳୟକୁ ଆସିବାକୁ ପିଲାଙ୍କୁ ଘର ଘର ବୁଲି ଡାକିବାକୁ ପଡୁଥିବା ବେଳେ ଏବେ ଏଠାରେ ବଢିଛି ଢେର ଉପସ୍ଥାନ। ଆକ୍ଚୁଆଲି ଯେତେବେଳେ ମୁଁ ଏଠି ଜଏନ୍ କଲି 2011 ମସିହାରେ ଆସିଷ୍ଟାଣ୍ଟ ଟିଚର ହିସାବରେ, ସେତେବେଳେ ପିଲା ସଂଖ୍ୟା ଟିକେ କମ୍ ଥିଲେ ଏବଂ ପାଖ ଗାଁକୁ ଯେତେବେଳେ ପିଲା ଆଣିବା ପାଇଁ ଗଲି, ସେମାନେ ଆକ୍ଚୁଆଲି ଯେହେତୁ ଟିକେ ବ୍ୟାକୱାର୍ଡ଼ ପିଲା ଅଛନ୍ତି, ସେମାନେ ପାଠ ପଢ଼ିବା ପାଇଁ ମଙ୍ଗିଲେ ନାହିଁ ବା ଆସିବା ପାଇଁ ଟିକେ ଆଗ୍ରହ ପ୍ରକାଶ କଲେ ନାହିଁ। ଯେତେବେଳେ ମୁଁ ତାଙ୍କୁ ବାହାରେ ଛାଡ଼ିଲି ବେଶୀ ସମୟ ଯେ ତୁମେ ବାହାରେ ଖେଳ, ତୁମେ ଇଏ କର, ସେତେବେଳେ ମୁଁ ଦେଖିଲି ଯେ ପ୍ରକୃତରେ ବାହାର ପରିବେଶରେ ସେମାନେ ବହୁତ ଖୁସି ହେଉଛନ୍ତି ଶ୍ରେଣୀ ପ୍ରକୋଷ୍ଠ ଅପେକ୍ଷା। ତେଣୁ ବାହାର ପରିବେଶ ଯେତେବେଳେ ବେଶୀ ସମୟ ବିତେଇଲେ, ତେଣୁ ବାହାର ପରିବେଶଟା କ'ଣ କଲେ ସେମାନଙ୍କୁ ତା ଦ୍ୱାରା ପାଠ ଟିକେ ବୁଝିପାରିବେ, ସେଇଥିପାଇଁ ଏ ପ୍ରକାର ଗୋଟେ ଚିନ୍ତାଧାରା ଆସିଲା। ସେଇଥିପାଇଁ ଆପଣ ପଛରେ ଦେଖିପାରୁଥିବେ ଗୋଟେ ଓପନ୍ ଲର୍ଣ୍ଣିଂ ଆମେ ଗୋଟେ ସ୍ପେସ୍ କରିଛୁ। ଏଥିରେ ପିଲାଙ୍କ ପାଇଁ ସବୁବେଳେ ପାଠ ଜିନିଷ ଗୁଡ଼ା ପ୍ରଥମ ଶ୍ରେଣୀ ପାଖରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପିଲା ସମସ୍ତଙ୍କ ଷ୍ଟାଣ୍ଡାର୍ଡ଼ ଅନୁସାରେ ବିଭିନ୍ନ ପ୍ରକାର କନ୍ସେପ୍ଟ ଦିଆଯାଇଛି। ପିଲାମାନଙ୍କର ସଫଳତା ମାନେ ଆକାଶ ଛୁଆଁ ବର୍ତ୍ତମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ମୁଁ କହିବି ଆମର ପ୍ରଥମ ଶ୍ରେଣୀର ଛୁଆଟିଏ ମଧ୍ୟ ସିଏ ବି ମଧ୍ୟ ପୁରସ୍କାର ପାଇଛି। ଆଉ ଅଦରକାରୀକୁ ନେଇକି ଦରକାରୀ ବସ୍ତୁ ତିଆରି କରିବାରେ ଆମ ପିଲାମାନେ ବହୁତ ମାହିର ଦେଖିଥିବେ। ଆମ ବିଦ୍ୟାଳୟରେ କେଉଁଠି ବି ଗୋଟେ ଅଳିଆ ପାଇବେନି, କାହିଁକି ନା ଯେଉଁଠି ବି ଗୋଟେ କାଗଜଟେ ବି ପଡ଼ିଥାଏ ସେମାନେ ନେଇକି ତାକୁ କିଛି ଗୋଟେ ନୂଆ ରୂପ ଦେଇଥାନ୍ତି, ଯେଉଁଟାକି ବେଳେବେଳେ ଆମେ ବି ଆଶ୍ଚର୍ଯ୍ୟ ହେଉ, ଆମେ ବି ତାକୁ ଦେଖିକି ଶିଖୁ ଏମାନେ କେଉଁଠୁ ଆଣିଲେ ଏ କନ୍ସେପ୍ଟ। ଆଉ ଆମେ ଭାବୁଛୁ ଆମର ଛୋଟ ଛୋଟ ସାହାଯ୍ୟ ତାଙ୍କୁ ବହୁତ ଆଗକୁ ନେଇପାରିଛି। ଶ୍ରେଣୀ ପ୍ରକୋଷ୍ଠ ବାହାରେ ସୃଷ୍ଟି କରାଯାଇଛି ଶୈକ୍ଷିକ ପରିବେଶ। ଏହି ପରିବେଶ ପିଲାଙ୍କ ଚରିତ୍ର ଗଠନରେ ସହଯୋଗ କରିଛି। ଶତ ପ୍ରତିଶତ ଦଣ୍ଡମୁକ୍ତ କ୍ୟାମ୍ପସ ଗଠନ ସହିତ ବିଦ୍ୟାର୍ଥୀଙ୍କ ମନରୁ ଛଡ଼ାଯାଇଛି ପାଠ ପ୍ରତି ଥିବା ଭୟ। କଠିନ ପାଠକୁ ସହଜରେ ବୁଝିବା ପାଇଁ କରାଯାଇଛି ଅକ୍ଷରରୁ ଚିତ୍ର। ଓପନ୍ ଲର୍ଣ୍ଣିଂ ଜରିଆରେ ସ୍କୁଲ ଚାଲୁଥିବାରୁ ପିଲାଙ୍କ ପାଇଁ ବିଦ୍ୟାଳୟ ପାଲଟିଛି ଦ୍ୱିତୀୟ ଘର। ଚିତ୍ରରୁ ଏଠାରେ ଅକ୍ଷର ଶିଖାଯାଉଥିବାରୁ ବୋଧଗମ୍ୟ ହୋଇଛି ପାଠ। ପାଠ ସହିତ ସାମାଜିକ ଚଳଣୀ, ପର୍ବପର୍ବାଣୀ, ମହାପୁରୁଷଙ୍କ ଜୀବନୀ, ପରିବେଶ ଶିକ୍ଷା ନିଆରା ଢଙ୍ଗରେ ହେଉଥିବାରୁ ପିଲାଙ୍କ ପାଇଁ ଆକର୍ଷଣ ପାଲଟିଛି ସ୍କୁଲ। ଏଠାରେ ବୁଲି ବୁଲି ପାଠ ପଢ଼ିବା ଆମ ପାଇଁ ଖୁସିର କଥା ବୋଲି କହିଛନ୍ତି ବିଦ୍ୟାର୍ଥୀ। ଆଉ ସ୍କୁଲ ମୋତେ ବହୁତ ଭଲ ଲାଗେ। ଆଉ ମୋ ବାପା ଯେତେବେଳେ ମୋତେ ଏ ସ୍କୁଲରେ ପ୍ରଥମେ ନାଁ ଲେଖିଲେ, ମୁଁ ସେ ସ୍କୁଲକୁ ଆସିବାକୁ ହିଁ ପସନ୍ଦ କରୁଥିଲି, କିନ୍ତୁ ଧୀରେ ଧୀରେ ଏ ସ୍କୁଲ ମୋତେ ତା ନିଜ ଆଡ଼କୁ ଏତେ ଟାଣି ଆଣିଲେ ଯେ ମୁଁ ଏ ସ୍କୁଲକୁ ଦିନ ନାସରେ ରହିପାରୁନି। ଏମିତିକି ରବିବାରିଆ ବି ଆମେ ଛୁଟି ଦିନରେ ସ୍କୁଲକୁ ଆସୁ, ଆଉ ଘରେ ରହିଲେ ମୋତେ ଜମା ଭଲ ଲାଗେନି। ଆମ ସ୍କୁଲ ତ ସବୁଠାରୁ ନିଆରା ସ୍କୁଲ। ଯେତେବେଳେ ଆମେ ଗେଟ୍ ପାଖରେ ବସୁ ସେତେବେଳେ ଦୁଇଟି ମହାପୁରୁଷଙ୍କ ମୂର୍ତ୍ତି ରହିଛି ଓ ତାଙ୍କ ବିଷୟରେ ମଧ୍ୟ ଲେଖାଯାଇଛି, ଯେପରିକି ଏଇଠି ଗଣାଗଣିରୁ ଗଣିତ, ବିଭିନ୍ନ ପଇସା ଦିଆଯାଇଛି ଓ ଭଗ୍ନାଶ ଦିଆଯାଇଛି, ଓ ଆମ ଜ୍ୟାମେଟ୍ରି ବାକ୍ସରେ ଥିବା କେତେକ ଉପକରଣ ମଧ୍ୟ ଦିଆଯାଇଛି, ଓ ସେଠି ଆମର ଯେଉଁ ରୋଗ ଜୀବାଣୁ ଅଛନ୍ତି ତାଙ୍କ ବିଷୟରେ ଲେଖାଯାଇଛି, ଓ ସେଠି ଶବ୍ଦ ଭଣ୍ଡାର ବୃଦ୍ଧି ଲେଖାଯାଇଛି। ଆମର ଯେଉଁ ପ୍ରୋଜେକ୍ଟଟି ଅଛି ତାର ନାଁ ହେଉଛି ଇଫେକ୍ଟିଭ କମ୍ୟୁନିକେସନ୍ ବା ଫଳପ୍ରଦ ଭାବ ବିନିମୟ। ଆମ ଏହି ପ୍ରୋଜେକ୍ଟଟି କଲିକତାରେ ମଧ୍ୟ ନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ଯାଇଛି, ଏବଂ ସୁର ବି ଯେଉଁ ହୋଇଥିଲା ଆମର ଭୁବନେଶ୍ୱରରେ ସେଠି ମଧ୍ୟ ଯାଇକି ଆମ ବିଦ୍ୟାଳୟ ସୁନାମ ଅର୍ଜନ କରିଛି। ମାସିକ ଋତୁସ୍ରାବ ହେଉଛି ଝିଅମାନଙ୍କର, ସେଥିପାଇଁ ଆମେ କିଭଳି ଭାବରେ କ'ଣ ଗୋଟେ ବିଦ୍ୟାଳୟର ସୁବିଧା କଲେ ଝିଅମାନେ ତାଙ୍କର ଯେଉଁ ନାପକିନ୍ଟିକୁ କିଭଳି ବାହାରେ ନ ପକାଇ ଗୋଟିଏ ସ୍ଥାନରେ ସ୍ୱତନ୍ତ୍ର ସ୍ଥାନରେ ପକାଇବେ ଏବଂ ତାକୁ କିଭଳି ଭାବରେ ଭଲ ବ୍ୟବହାର କରିବେ, ତ ସେଥି ବିଷୟରେ ଏହି ପ୍ରୋଜେକ୍ଟଟିରେ ଅଛି। ଦିନେ ଯେଉଁ ସ୍କୁଲକୁ ପିଲା ଆସୁନଥିଲେ ଏବେ ସେହି ସ୍କୁଲ ପାଲଟିଛି ବିଦ୍ୟାର୍ଥୀଙ୍କ ପ୍ରଥମ ପସନ୍ଦ। ଖୋଲା ଆକାଶ ତଳେ ନିଆରା ଶିକ୍ଷାଦାନ କରି ଏହି ଅନୁଷ୍ଠାନ ପାଇଛି ଢେର ସାରା ସମ୍ମାନ ଓ ଖ୍ୟାତି।
ଭଦ୍ରକରୁ କ୍ୟାମେରାମ୍ୟାନ ରାକେଶ ଜେନାଙ୍କ ସହ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।